ନମସ୍କାର ଓଡ଼ିଶା। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ? ଆକ୍ଚୁଆଲି ଏଇ ଘଟଣାଟି ଥିଲା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସି ୱାର୍ଡ ନମ୍ବର 3 ମହିମାନଗର ସାହିର। ଆଉ ଏଇ ଭିଡ଼ିଓରେ ଯେଉଁ ଲୋକକୁ ଦେଖୁଛନ୍ତି ସ୍କୁଟି ଭାଙ୍ଗିବାର, ସେ ହେଉଛନ୍ତି ନିକୁଞ୍ଜା ଶତପଥୀ। ଆଉ ଦୁଇ ଜଣଙ୍କୁ ଯେଉଁ ପୋଲିସ ଘୋଷାରିକି ନେଉଛି, ସେମାନେ ହେଲେ ନିକୁଞ୍ଜା ଶତପଥୀଙ୍କର ଦୁଇ ପୁଅ ଭାନୁପ୍ରକାଶ ଆଉ ଉଦିତ ଶତପଥୀ। ଆଉ ପୋଲିସ ସେମାନଙ୍କୁ ଗିରଫ କରିବା ପଛର କାରଣ ହେଉଛି, ସେମାନେ ଜନଗଣନାକାରୀଙ୍କୁ ମାରପିଟ କରିବା ସହିତ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ଏକ୍ଜାକ୍ଟଲି ସେମାନେ ସେଦିନ କ'ଣ କାଣ୍ଡ କରିଥିଲେ। ଦେଖ, ଆମେ ସମସ୍ତେ ବର୍ତ୍ତମାନ ଜାଣିଛୁ ସାରା ରାଜ୍ୟରେ ଜନଗଣନା କାର୍ଯ୍ୟକ୍ରମ ଚାଲିଛି, ଆଉ ପ୍ରାୟ ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ଜନଗଣନା କାର୍ଯ୍ୟରେ ନିୟୋଜିତ କରାହେଇଛି। ଆଉ ସେଦିନ ମଧ୍ୟ ଚାରିଜଣ ଶିକ୍ଷକ ମହିମାନଗର ସାହିରେ ଜନଗଣନା କରିବାକୁ ଯାଇଥିଲେ। ଆଉ ଜନଗଣନା କରୁ କରୁ ପାଳି ପଡ଼ିଲା ନିକୁଞ୍ଜା ଶତପଥୀଙ୍କର ଘର। ଯେତେବେଳେ ସେ ଶିକ୍ଷକମାନେ ତାଙ୍କ ଘରକୁ ଗଲେ ସର୍ଭେ କରିବା ପାଇଁ, ସେତେବେଳେ ସେ ଶିକ୍ଷକମାନଙ୍କୁ ଗାଳି ଗୁଲଜ କରାଗଲା। ଏମିତିକି ବାପ ପୁଅ ମିଶି ଶିକ୍ଷକମାନଙ୍କ ଉପରକୁ ହାତ ମଧ୍ୟ ଉଠେଇଥିଲେ। ନା, ଆପଣ କଣ ପାଇଁ ହାତ ଉଠଉଛନ୍ତି? କଣ ପାଇଁ ଏ ହାତ କଣ ଉଠଉଛନ୍ତି? ଖାଲି ଏତିକି ନୁହେଁ, ସେମାନେ ଅଜବ ଅଜବ ପ୍ରଶ୍ନ ମଧ୍ୟ ପଚାରିବାକୁ ଲାଗିଲେ। ତୁମେ କିଏ, କୋଉଠୁ ଆସିଛ, କ'ଣ ପାଇଁ ଆସିଛ, ବିନା ପରମିଶନରେ କେମିତି ପଶିଲ, ଏଭଳିଆ ପ୍ରଶ୍ନ ସବୁ ପଚାରୁଥିଲେ। ମାନୁଛୁ, ବର୍ତ୍ତମାନ ଜନଗଣନାକୁ ନେଇକି ବହୁତ ସ୍କାମ ଚାଲିଛି, କିନ୍ତୁ ତା ଅର୍ଥ ନୁହେଁ ଯେ ତୁମେ ସେମାନଙ୍କୁ ଚୋର ଡକାୟତ ଭାବିକି ମାରପିଟ କରିବାକୁ ଲାଗିବ ଆଉ ତାଙ୍କର ଗାଡ଼ିକୁ ଭାଙ୍ଗି ଚୁରମାର କରିଦେବ। ତାପରେ ବି ତୁମେମାନେ କ'ଣ କହୁଛ? ସେମାନେ ଆଗେ ମାରପିଟ ଆରମ୍ଭ କରିଛନ୍ତି। ହଜାର ହଜାର ଲୋକ ଏଠି, ଏତେ ଲୋକ ତାକି ଅଛନ୍ତି, କାହାକୁ ବାଡେଇବେ? ତମକୁ ଆସି ବାଡେଇବେ। ଆଉ ଏମାନଙ୍କ ବିଷୟରେ ମୁଁ ଅଧିକ କହିବା ପାଇଁ ଚାହୁଁନି, କାହିଁକିନା ଏମାନଙ୍କ ବିଷୟରେ ରିପୋର୍ଟ କହୁଛି ଏଇ ଲୋକମାନଙ୍କର ସମ୍ପର୍କ ସାହି ପଡ଼ିଶାରେ ବି ଭଲ ନାହିଁ। ଏଇଟା ତ ଥିଲା କାମାକ୍ଷାନଗର ଘଟଣା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳିଆ ଘଟଣା ଘଟୁଛି। ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏଇ ଲୋକଟି କୋଉ ଭଳିଆ ଜନଗଣନାକାରୀଙ୍କୁ ହଇରାଣ କରୁଛି। ଏ ବାଡେଇବାକୁ ଗୋଡେଇକି ପାଞ୍ଚ ଜଣ ଧରିକି। ଦିଅ ପାଞ୍ଚ ଜଣ। ହଁ। ଦଉନ। ପାଞ୍ଚ ଜଣ ଧରିକି। ଯଦି ଏଇ ଲୋକଟିକୁ ବୁଝେଇବା ପରେ ସେ କ୍ଷମା ମଧ୍ୟ ମାଗିଲା, କିନ୍ତୁ ପ୍ରଶ୍ନ ତ ପୁଣି ଉଠୁଛି ନା, ଜନସାଧାରଣଙ୍କୁ ବର୍ତ୍ତମାନ ସୁଦ୍ଧା ଜନଗଣନାକୁ ନେଇକି ଜାଗୃତ କାହିଁକି ନାହାନ୍ତି? ଏଇ କୋରାପୁଟ ଜିଲ୍ଲାର କୁଲାବେଡ଼ା ଗାଁର ଘଟଣାକୁ ହିଁ ଦେଖନ୍ତୁ। ଗ୍ରାମବାସୀମାନେ ଜନଗଣନାକୁ ନେଇକି ରାଜରାସ୍ତାରେ ବି ଧାରଣା ଦେଲେଣି। ଯଦିଓ ତାଙ୍କର ଡିମାଣ୍ଡ ଅଲଗା ଅଛି, କିନ୍ତୁ ଜନଗଣନାକୁ ନେଇକି ବିରୋଧ ତ କରିଛନ୍ତି ନା। ଖାଲି କୋରାପୁଟରେ ଜନଗଣନାକୁ ବିରୋଧ କରାଯାଇନି, ବରଂ ସୁନ୍ଦରଗଡ଼ ଜିଲ୍ଲାର ଲୁଲୁକିଡିହି ଗାଁରେ ମଧ୍ୟ ଜନଗଣନାକୁ ବିରୋଧ କରାଯାଇଛି। ଆଉ ସେଠାକାର ଲୋକମାନଙ୍କର କହିବା କଥା, ଆମେ ସମ୍ବିଧାନକୁ ମାନୁନାହୁଁ ଆଉ ଆମେ ସରକାର କିମ୍ବା ପ୍ରଶାସନକୁ ମଧ୍ୟ ମାନିବୁ ନାହିଁ।